ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତର ଝରପୁର ଠାରୁ ଜାରିଙ୍ଗି ଦୁଆ ସଂଯୋଗ କରୁଥିବା 6 କିମି ରାସ୍ତା 8,34,261 ଟଙ୍କା ଅଟକଳ ମୂଲ୍ୟର କାମ ଆଜି ଶୁଭ ଆରମ୍ଭ କାର୍ଯ୍ୟରେ ଯୋଗଦେଇ ଶୁଭ ଉଦ୍ଘାଟନ କଲେ ମୋହନା ଅଧ୍ୟକ୍ଷ ରଞ୍ଜୀବ ସବର। ଜନପ୍ରତିନିଧିମାନେ ହୁଅନ୍ତୁ କି ଅଞ୍ଚଳର ଜନସାଧାରଣ ଲୋକ ହୁଅନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଝରଣାପୁରଠାରୁ ଜାରିଙ୍ଗି ଦୁଆ ଗ୍ରେଗେରା ପାହାଡ଼ ଘାଟି ରାସ୍ତା ସୂଚନାତ୍ୟ ଅବସ୍ଥା ଦେଖି ଗଣମାଧ୍ୟମରେ ପ୍ରକାଶ ବହୁବାର ପ୍ରଶାସନ ନିକଟରେ ଉପସ୍ଥାପନା କରାଯାଇଥିଲା। ତାହା ଆଜି ଓଡ଼ିଶା ସରକାରଙ୍କ ଲୋକ ଦୁଃଖ ବୁଝିଲେ 8,34,261 ଟଙ୍କା ମଞ୍ଜୁର କରି ରାସ୍ତା କାମ ଶୁଭ ଆରମ୍ଭ ଦେଲେ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ସବର। ରାସ୍ତା କାମ ଶୁଭାରମ୍ଭ କାର୍ଯ୍ୟକୁ ଦେଖି ଅଞ୍ଚଳବାସୀଙ୍କ ଖୁସିର ଲହରୀ ହୋଇଛି। ଲୋକଙ୍କ ହିତ ଜନକ କାର୍ଯ୍ୟ କରୁଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି ଅଞ୍ଚଳର ହଜାର ହଜାର ଲୋକେ। ରାସ୍ତାର ଶୁଭ କାର୍ଯ୍ୟରେ ଚନ୍ଦ୍ରଗିରି ଜୋନ୍ ଜିଲ୍ଲା ପରିଷଦ ସୁନୀଲ ବିଶୋଇ, ଚୁଡ଼ଙ୍ଗପୁର ପଞ୍ଚାୟତ ସରପଞ୍ଚ ସୁଶ୍ରୀ ସେବତୀ ଗମାଙ୍ଗ, ଏମ୍ପି ପ୍ରତିନିଧି ଭାସ୍କର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ନୂଆଗଡ଼ ବ୍ଲକ କିରାମା ପଞ୍ଚାୟତର ଜାରିଙ୍ଗି ଦୁଆ ଛକ ନିକଟରେ କଣ୍ଟ୍ରାକ୍ଟର ଓ ବିପରୀତ ଦଳୀୟ କର୍ମୀ ଦୀପ ଧୂପ ନଡ଼ିଆ ଧରି ପ୍ରଭୁ ଯୀଶୁ ଓ କାଇସରଙ୍କ ନାମରେ ଦୀପ ଧୂପ ନଡ଼ିଆ ଭାଙ୍ଗି କରତାଳ କରି ଭୂମିପୂଜା କରାଯାଇଛି। ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ କଣ୍ଟ୍ରାକ୍ଟର ବାବୁ ସମ୍ମାନିତ ବି କରିଥିଲେ। ପୁଣି ନୂଆଗଡ଼ ବ୍ଲକର କାର୍ଯ୍ୟ ଆଦେଶ ପତ୍ର ଅନୁଯାୟୀ ଜାରିଙ୍ଗି ଦୁଆରୁ ଝରଣପୁର ରାସ୍ତା କାମ ବୋଲି ଜୟ ଜୟ ଧ୍ୱନି କରି କରତାଳ କରିଥିଲେ। କିନ୍ତୁ ସୂଚନାଯୋଗ୍ୟ RRBRE ମୋହନା ତା 6/23 ଆଦେଶପତ୍ର ଅନୁଯାୟୀ ଝରଣପୁରଠାରେ ଜାରିଙ୍ଗି ଦୁଆ ରାସ୍ତା କାମ ଆଦେଶପତ୍ର 8,34,26,000 ଟଙ୍କାର କାର୍ଯ୍ୟାଦେଶ ଦିଆଯାଇଛି। ଏପରି ମିଥ୍ୟା ପ୍ରବଚନ କରି ଜାରିଙ୍ଗି ଦୁଆ ଛକରେ ଫଳକ ତିଆରି କରି ଭୂମିପୂଜା ରଖାଯାଇଥିବାରୁ ମୋହନା ବିଜେଡି ଜନପ୍ରତିନିଧିମାନେ ଅସନ୍ତୁଷ୍ଟ ହୋଇଥିବା ଜଣାପଡ଼ୁଛି। ପ୍ରଥମେ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ଆମେ ଏ ରାସ୍ତା ପାଇଁ ଆମ ବହୁତ ବର୍ଷର ଆଉ ବହୁତ ମାସର ବହୁତ ଦିନର ଆମେ ଭାବିନଥିଲୁ ଯେ ଏମିତି ଆହୁରି ଏ କାମଟାକୁ ସକ୍ସେସ୍ ହେବ ବୋଲିକି ଭାବିନଥିଲୁ। ଯେହେତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ରାସ୍ତାଟାକୁ ଏଇ ସମସ୍ୟାକୁ ସେ ସମାଧାନ କରିଛନ୍ତି, ଏଥିପାଇଁ ମୋ ସହିତ ବା ଅଞ୍ଚଳବାସୀମାନଙ୍କ ଆଉ ମିଶିକି ଆମେ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ ଜଣାଉଛୁ। ଜାଗାରେ ଲୋକମାନଙ୍କର ଯାତାୟତ ପାଇଁ ଏବଂ ନଦୀ ନାଳକୁ ପାସ୍ କରିବା ପାଇଁ ଗୋଟେ ବ୍ରିଜ୍ର ଆବଶ୍ୟକତା ଥିଲା ଏବଂ ରାସ୍ତାର କମ୍ୟୁନିକେସନ୍ ବହୁତ ଅସୁବିଧାର ଭୋଗ କରୁଥିଲେ। ଆଜି ଏ ଦୁର୍ଗମ ପାହାଡ଼ି ଅଞ୍ଚଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓହର ଚେଷ୍ଟାରେ ଆଜି ସଫଳ ହେଇଛି, ଯେଉଁଟାକି ସଫଳ ହେଇଛି। ଆଜି ଲଦିଗୁଡ଼ା ଠାରୁ ଝରଣପୁର ଭାୟା ହେଇକି ଜାରିଗିଦୁଆ ପର୍ଯ୍ୟନ୍ତ 8,34,26,227 ମଞ୍ଜୁର କରୁଛନ୍ତି। ତାହା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦେଇ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆଜିର ଏଇ ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ଏ ଭୂମି ପୂଜନ କାର୍ଯ୍ୟକ୍ରମରେ ଆମର ଉପସ୍ଥିତ ସ୍ଥାନୀୟ ଜିଲ୍ଲା ପରିଷଦ ସରପଞ୍ଚ ସମିତି ଏବଂ ଏମ୍ପି ପ୍ରତିନିଧି ଏବଂ ସମସ୍ତ ଗ୍ରାମବାସୀ ଅଞ୍ଚଳବାସୀ ଏବଂ ମିଡ଼ିଆ ବନ୍ଧୁମାନେ ଆସି ଆମକୁ ସହଯୋଗ କରୁଛନ୍ତି, ଯେମିତି ଶୀଘ୍ର ସୁଚାରୁ ରୂପେ କାର୍ଯ୍ୟଟା ସମ୍ପାଦନ ହେବ। ଏବଂ ଅଞ୍ଚଳରେ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, କୌଣସି ଯଦି ଜାଗାର କୌଣସି ଡିସ୍ପ୍ୟୁଟ୍ ଥାଏ ସେଥିଭିତରେ କେମିତି ସମାଧାନ କରିକି କେମିତି ଶୀଘ୍ର ସୁଚାରୁ ରୂପେ କାମ ସମ୍ପାଦନ ହେବ ଏବଂ କାର୍ଯ୍ୟ ତଦାରଖ ରଖିବେ, ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନଠାରୁ ଓଡ଼ିଶାକୁ 2000 ମସିହାରେ ଆସିଥିଲେ, ଯେଉଁଦିନଠାରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସେହିଦିନଠାରୁ ଶପଥ ଗ୍ରହଣ କରିଛନ୍ତି ଓଡ଼ିଶାରେ କୌଣସି ଗାଁ ଗଣ୍ଡା କୌଣସି ଏମିତି ଗୋଟିଏ ଗାଁ ରହିବନି ଯେଉଁଠିକି ରାସ୍ତାର କମ୍ୟୁନିକେସନ୍ ନଥାଇକି। ତା ଅନୁସାରେ ଆଜି ଆମେ ଦେଖିବା, ଯଦି ଆପଣ ଯେଉଁ ଦେଖୁଥିବେ ଏଇ ଗୋଟେ ପାହାଡ଼ କ୍ରସ୍ କରିକି ଆମେ ଗୋଟିଏ ବ୍ଲକରୁ ଗୋଟିଏ ବ୍ଲକ ଯେଉଁ ସଂଯୋଗ କରୁଛି 8 କୋଟି ଟଙ୍କାର ଯେଉଁ ଅର୍ଥରାଶି ଆସିଛି, ଆଜି ତାହା ସ୍ଥାନୀୟ ପ୍ରତିନିଧି ଏବଂ ଅଞ୍ଚଳବାସୀଙ୍କର ସାହାଯ୍ୟରେ ଆଜି ସମସ୍ତେ ଗୋଟେ ଖୁସିର ଲହରୀ ଖେଳିଯାଇଛି ଏଇ ଅଞ୍ଚଳରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରି ଉକ୍ତ ରାସ୍ତା କାମକୁ ଅତି ଜଲ୍ଦି କେମିତି କାମ ଆମେ ସାରିବୁ ତା ଉପରେ ଆସିଥିଲୁ ସମସ୍ତେ। ଆଜି ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଅଞ୍ଚଳର ଆଜି ବିକାଶ ଘଟୁଛି ଏବଂ ନିଶ୍ଚିତ ଭାବରେ ଏ ରାସ୍ତା କାମ ହୋଇଗଲେ ମଧ୍ୟ 2ଟି ବ୍ଲକର ଲୋକ ଉପକୃତ ହେବେ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରହିତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।